नमस्कार दिन दुईटार अपडेट खबर सह आपको स्वागत करुच्छ शक्ति बुलेटिन को आपको ना पूर्व प्रथम देखने हेडलाइंस खुब शीघ्र आसा प्रथम स्वदेशी डीएनए टीका अहमदाबाद फार्मा कंपानी जैडस काडिला पक्ष विकसित 12-18 वर्ष पिला परीक्षण जैकोब जी टीकार नेवाक पड़े 3 डोज असहाय शिशु को सहायता पर आरंभ है आशीर्वाद योजना उभय बापा मां कि पर मुख्य उपार्जनकारी हर शिशु हे उपकृत 2020 एप्रिल 1 पर अनाथ होता पिला योजनार लाभ राज्य 24 घंटे 3577 पजिट खतार सर्वाधिक 571 नुआ केस पुणी 40 जीवन नेला भाइरस 3590 पहुंचला मोट मृत्यु संख्या सेपटे देश में ह्रास पाँच आक्रांतों संख्या पंचभूत लीन है तपमिश्र पार्थिव शरीर सत्यनगर श्मशान शेषकृत्य संपन्न 28 दिन संग्राम पर कोरोना युद्ध हारीगले दुई दशंधि धरी ओडिया सिनेमा इंडस्ट्री को देखते अनेक अभुला गीत शोक व्यक्त कले विशिष्ट व्यक्ति और फ्यान मद पी खाकीर मर्यादा भूलीगले पुलिस बाबू बाबा नरसिंहपुर एसआई असभ्य आचरण पीसीआर भ्यान ने अभद्र भाषा गाली गुलज करुवार वीडियो वायरल थाना पुलिस बाबू नाला कटक कलेज छक विभत्स कांड दुकान बारंडार शोवा व्यक्ति को हत्या जड़े महिला गुरुतर मर्डर पचरे आहतों स्वामी संपृक्ति सन्देह मालगोदाम पुलिस छानभिन आज सेवायतों कोविड टेस्ट स्नान जात्रा सामिल सेवायतों चली परीक्षा जून 24 महाप्रभु देवस्नान पूर्णिमा सेपटे आज श्रीमंदिर से श्रीजी राजेन्द्राभिषेक नहीं बापा मां कि पर मुख्य उपार्जनकारी हर शिशुं मुख्यमंत्री नुआ योजना आशीर्वाद उभय पिता माता तथा सिंगल पेरेंट को हर पिला मासिक 2500 टंका केवल मुख्य उपार्जनकारी बापा बा मां जन को हर पिलासिक 1500 टंका मिल नियमित भाव में प्रतिवर्ष स्वतंत्र अभियान करेंगे जिलापाल राज्य सरकार का स्वास्थ्य बीमा योजना विजु स्वास्थ्य कल्याण योजन पाने मागणा चिकित्सा सुविधा पाई ए स्वतंत्र जत्न आवश्यक करुवा पाला जातीय व राज्य खाद्य सुरक्षा योजन सामिल बापा माँ का मृत्यु पूर्व पिला जो स्कूल में पढ़ुते से ही स्कूल रे पढ़ा जारी रखिपारे दायित्व नहीं आत्मीय अन्य स्थान जदि रो था तेरे सेठार पिलार पढ़ा व्यवस्था करदी आवश्यक पड़े ताहले आदर्श विद्यालय केन्द्रीय विद्यालय से ही मानर विद्यालय पिला पढ़ापी साय पिलार दायित्व नहीं आत्मीय जदि चाहिए तेज पिला को अगर स्कूल में पढ़ावाई शिक्षा अधिकार आईन अनुसार जिलापाल सहयोग जगैदे पिला संपत्तिर सुरक्षापी शिशु मंगल समिति जिला शिशु सुरक्षा यूनिट तहसिलदार और पुलिस सह समन्वय रखी आवश्यक पदक्षेप ने योजनापी योग्य पिला दायित्व नहीं आत्मीय मैंने मृत्यु प्रमाणपत्र डीसीपीयू को आवेदन करें देश में खूब शीघ्र मिल प्रथम स्वदेशी डीएनए टीका अहमदाबाद फार्मा कंपानी जाइडस काडिला पक्षर प्रस्तुत कोविड टीका जैकोब डी खूब शीघ्र बाजार को आसवर संभावना रही कंपानी ए टीकार जरूरी व्यवहार पर आसंता सप्ताह आवेदन कर टीका को कर्तृपक्ष मंजूरी देले यह विश्वर प्रथम डीएनए टीका भारतीय मानक कोविशिल्ड कोवैक्सीन और स्पुटनिक भी टीका मिलता बेले चतुर्थ टीका भाव में जैकोब डी मिल तृतीय लहर को आखि आगे रखी ही टीका को 12-18 वर्षर पिलांकर परीक्षण तेणु जाइडस काडिलार टीका ए वयस वर्गर पिला दिजार यथेष्ट संभावना रही डीएनए प्लाज्मिड भित्तिक जैकोब डी टीकार 3 डोज रे नेबा को हेबो सूचना मिली यहाँ एकमात्र टीका जो थे 3 डोज नेबा को पड़ आसंता कालेठू कैंपेन मोड्रे आरंभ हो टीकाकरण प्रक्रिया केन्द्र सरकार का नुआ टीका नीति अनुजाई हेबो टीकाकरण प्रत्येक दिन 3 लाख टीकाकरण करने टार्गेट रखिंट सरकार आसंता काली राज्य समस्त ब्लॉक और म्युनिसिपालिटी कैंपेन मोड्रे हेबो टीकाकरण उभय राज्य आनी और केन्द्र सरकार जोगा टीका लोक दिज्व प्रत्येक ब्लॉक रे 5 सेसन एनएससी रे 5 लेखाएं सेसन पौर परिषद 10 महानगर निगम 20 सेसन करने स्वास्थ्य विभाग पक्ष उभय ऑनलाइन और ऑफलाइन टीकाकरण जिला स्तर में योजना करा जिबा
ଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ଦିଆଯିବା ଉପରେ ଗୁରୁତ୍ୱ ଦିଆଯାଉଛି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ 24 ଘଣ୍ଟାରେ 3577 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 571 ନୂଆ କେସ୍ ସାମ୍ନାକୁ ଆସି ସେପଟେ କରୋନା ମୃତ୍ୟୁରେ ଲାଗିପାରୁନି ବ୍ରେକ୍। ପୁଣି 40 ଜୀବନ ନେଇଛି ଭାଇରସ, ଏହାକୁ ମିଶାଇ ଓଡ଼ିଶାରେ 3590 ପହଞ୍ଚିଛି ମୋଟ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ କଟକ ଓ ବରଗଡ଼ରୁ 5 ଜଣଙ୍କର ଜୀବନ ନେଇଛି କରୋନା। ସମ୍ବଲପୁର, ମୟୂରଭଞ୍ଜ ଓ କୋରାପୁଟରୁ ମଧ୍ୟ 4 ଜଣ ଲେଖାଏଁ ମୃତକ ରହିଛନ୍ତି। ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟରେ କଟକରୁ 407, ଯାଜପୁରରୁ 337, ପୁରୀରୁ 237 ଓ ବାଲେଶ୍ୱରରୁ 205 ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ଶେଷ ହୋଇଛି ଛତିଶା ନିଯୋଗ ବୈଠକ, ସ୍ନାନ ପୂର୍ଣ୍ଣିମା ନେଇ ଛତିଶା ନିଯୋଗ ବୈଠକରେ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ହେବ ସ୍ନାନ ପୂର୍ଣ୍ଣିମା। 2020 ନୀତିକାନ୍ତିର ହେବ ପୁନରାବୃତ୍ତି। ରାତି 1:00 ପହଣ୍ଡି ଆରମ୍ଭ ହେବ, ସକାଳ 9:00 ଜଳ ଲାଗି, ଦିନ 11:00 ଗଜାନନ ବେଶ, ସନ୍ଧ୍ୟା 5:00 ବାହୁଡ଼ା ପହଣ୍ଡି। ଚଳିତଥର 15 ଦିନ ହେବ ଅନବସର ନୀତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି ରହିବ, ପାଳିଆ ସେବାୟତଙ୍କୁ ଦିଆଯିବ ସ୍ୱତନ୍ତ୍ର ପାସ୍। ଏ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଛତିଶା ନିଯୋଗ ବୈଠକ ଶେଷ ହୋଇଛି, ତ କ'ଣ ନିଷ୍ପତ୍ତି ହେଲା ବୈଠକରେ? ଦେଖନ୍ତୁ ସତୀଶ, ଏହି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଶେଷ ହୋଇଛି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମାଧ୍ୟମରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ବୈଠକରେ ଛତିଶା ନିଯୋଗର ସମସ୍ତ ସେବାୟତ ପ୍ରତିନିଧି, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ମଧ୍ୟ ସାମିଲ ଥିଲେ। ଆପଣ ଜାଣିଛନ୍ତି ରାଜ୍ୟ ସରକାରଙ୍କ ତରଫରୁ ଯାହା ନିଷ୍ପତ୍ତି ହୋଇଛି, ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହେବ, ରଥଯାତ୍ରା ନୀତି ମଧ୍ୟ ଅନୁଷ୍ଠିତ ହେବ। ବିଶେଷ କରି ଯେହେତୁ କିଛି ଦିନ ପରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଆସୁଛି, ତ ସେଇ କହିପାରିବା ସେଇ ମୁଖ୍ୟ ଉଦ୍ଦେଶ୍ୟ ରଖିକି ଆଜି ଛତିଶା ନିଯୋଗ ବୈଠକ ଆରମ୍ଭ ହୋଇଥିଲା ଏବଂ ଛତିଶାନିକ ବୈଠକ ଶେଷ ପରେ ଯାହା ଆମକୁ ଶ୍ରୀମନ୍ଦିର ନୀତି ପ୍ରଶାସକ ସୂଚନା ଦେଇଥିଲେ, ସମ୍ପୂର୍ଣ୍ଣ କୋଭିଡ୍ କଟକଣା ମଧ୍ୟରେ ସ୍ନାନ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହେବ। ଏବଂ ଗତବର୍ଷ ଆପଣ ଜାଣିଛନ୍ତି ଗତବର୍ଷ ଯେଉଁଭଳି ଭାବରେ ସମୟସୀମା ଧାର୍ଯ୍ୟ କରାଯାଇଥିଲା, କାରଣ ଗତବର୍ଷ ମଧ୍ୟ ବିନା ଭକ୍ତ ଅନୁଷ୍ଠିତ ହୋଇଥିଲା। ରାତି 1:00 ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଥିଲା, ସକାଳ 9:00 ଜଳ ଲାଗି ହୋଇଥିଲା, 11:00 ବେଳେ ମହାପ୍ରଭୁଙ୍କର ସେ ଦୁର୍ଲଭ ହାତୀବେଶ ହୋଇଥିଲା। ଠିକ୍ ସେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମାନ ଢଙ୍ଗରେ ଠିକ୍ ସେହିଭଳି ଭାବରେ ରାତି 1:00 ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ, ଦିନ 9:00 ବେଳେ ମହାପ୍ରଭୁଙ୍କର ପବିତ୍ର ଜଳ ଲାଗି ହେବ, 108 ଗରା ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରିବେ ଏବଂ ଦିନ 11:00 ମହାପ୍ରଭୁଙ୍କର ଆମେ କହିପାରିବା ପବିତ୍ର ହାତୀବେଶ ଅନୁଷ୍ଠିତ ହେବ। କିନ୍ତୁ ସବୁକିଛି କୋଭିଡ୍ କଟକଣା ମଧ୍ୟ ଅନୁଷ୍ଠିତ ହେବ। ଯେଉଁ ପାଳିଆ ସେବାୟତମାନେ ସ୍ନାନ ପୂର୍ଣ୍ଣିମାରେ ସମ୍ପୃକ୍ତ ହେବେ ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରାଯିବ ଏବଂ ଟୀକାକରଣ ଏବଂ କୋଭିଡ୍ ନେଗେଟିଭ୍ର ଯେଉଁ ଆର୍ଟିପିସିଆର୍ ଟେଷ୍ଟ ଲଗାତାର 4 ଦିନ ଧରି ବର୍ତ୍ତମାନ ଅନୁଷ୍ଠିତ ହେଉଛି, ତାହା କିଭଳି ଭାବେ ଆହୁରି ତ୍ୱରାନ୍ୱିତ ହୋଇପାରିବ ସେ ନେଇ ମଧ୍ୟ ସେବାୟତମାନଙ୍କୁ ପରାମର୍ଶ ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ତ ମୋଟାମୋଟି ଭାବରେ କହିପାରିବା ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଜି ନୀତିକାନ୍ତି ସମ୍ବାଦ ଚୂଡ଼ାନ୍ତ ହେଲା। ଗତ ବର୍ଷ ଯେଉଁଭଳି ଭାବରେ ନୀତିକାନ୍ତି କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ସେହିଭଳି ଭାବେ ନୀତିକାନ୍ତି କରାଯିବ, ସେଥିପାଇଁ ଆମେ ଆଲୋଚନା କରିବା ସତୀଶ ଆମ ସହିତ ଗୌରହରି ପ୍ରଧାନ ଛତିଶା ନିଯୋଗ ସଦସ୍ୟ ଯୋଡ଼ିଛନ୍ତି। ଆଜ୍ଞା, ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମାନ ଢାଞ୍ଚାରେ ସମାନ ଏସ୍ଓପି ଆଧାରରେ କରାଯିବ ଦେବସ୍ନାନ ପୂର୍ଣ୍ଣିମା, କ'ଣ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି? ନୀତିକାନ୍ତି ଚୂଡ଼ାନ୍ତ ହୋଇଛି ଯେଉଁଭଳି ଗତ ବର୍ଷ ଯେଉଁଭଳି ଶୀଘ୍ର କରାଯାଇଥିଲା, ରାତିରୁ ପହଣ୍ଡି କରାଯାଇଥିଲା, ଏ ବର୍ଷ ବି ରାତିରୁ ପହଣ୍ଡି କରାଯିବ ଏବଂ ସକାଳ 9:00 ଭିତରେ ଯେମିତି ପ୍ରଭୁଙ୍କୁ ଜଳ ଲାଗି କରାଯିବ ତା ବ୍ୟବସ୍ଥା କରାଯାଉଛି ଏବଂ ପ୍ରଭୁଙ୍କ ନୀତିକାନ୍ତି ଯେମିତି ସୁରୁଖୁରୁରେ ହେବ, ଗତ ବର୍ଷ ଯେଉଁଭଳି ଭାବେ ଭଲରେ ହୋଇଥିଲା ତାଠୁ ଆହୁରି ଭଲ ଭାବେ କରିବା ପାଇଁ ସମସ୍ତ ନିଯୋଗରେ ଆଜି ମତ ପ୍ରକାଶ ପାଇଛି। ବଡ଼ କଥା ହେଉଛି ଯେହେତୁ ଛତିଶା ନିଯୋଗ ପରିଚାଳନା କମିଟି ଆଉ ନାହିଁ, ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପ୍ରଶାସନ କିଭଳି ଭାବରେ ଉପଯୁକ୍ତ ସମନ୍ୱୟ ରକ୍ଷା କରିବେ ଯାହାଫଳରେ କି ପବିତ୍ର ହାତୀବେଶରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କର ଇଚ୍ଛା ଥାଏ, ଯେହେତୁ ଆସିପାରିବେ ନାହିଁ, ଚର୍ମଚକ୍ଷୁରେ ଦେଖିପାରିବେ ନାହିଁ, ଗଣମାଧ୍ୟମ ଜରିଆରେ ଦେଖିବେ, କିନ୍ତୁ ସେ ପବିତ୍ର ହାତୀବେଶ ଦିନ ସେବାୟତମାନେ ଆଉ ସ୍ନାନ ମଣ୍ଡପ ଆଗରେ ରହିପାରିବେନି ତ? ନା, ସେ କ'ଣ ଯେମିତି ସେବାୟତ କେମିତି ଆଗରେ ନ ରହିବେ ତା ପାଇଁ ସମସ୍ତେ ଆଜି ଗୁରୁତ୍ୱ ଦେଇଛନ୍ତି। ନୀତିକାନ୍ତି ସବୁ ଠିକ୍ ଭାବରେ ଚାଲିବ ଆଉ ପ୍ରଭୁଙ୍କ କୃପାରୁ ଭକ୍ତମାନେ ଯେଉଁମାନେ ଯଦି ଯେହେତୁ ସମସ୍ତେ ଟିଭିରେ ଦେଖିବେ ସାମ୍ନାରେ ଭକ୍ତଙ୍କ ଜଗନ୍ନାଥଙ୍କ ସାମ୍ନାରେ କେହି ଭକ୍ତ ରହିବେ ନାହିଁ ସେବାୟତ,
ସମସ୍ତେ ଠିକ୍ ଭାବରେ ଦେଖିପାରିବେ ବୋଲି ଆପଣଙ୍କର ଯେଉଁ ଚାରି ଚାରି ଥର କୋଭିଡ୍ ଟେଷ୍ଟ କରାଯିବ ରାଜ୍ୟ ସରକାରଙ୍କ ତରଫରୁ ଯାହା ଗାଇଡ଼ଲାଇନ୍ ଆସିଛି ଏବଂ ଦୁଇ ଦିନ ପୂର୍ବରୁ ଯାହା ଭର୍ଚୁଆଲ୍ ବୈଠକ ହୋଇଥିଲା, ଦେବସ୍ନାନ ପୂର୍ଣ୍ଣିମାରୁ ଥର ହେବ, ରଥଯାତ୍ରା ପୂର୍ବରୁ ଥର ହେବ, ବାହୁଡ଼ାଯାତ୍ରା ପୂର୍ବରୁ ଥର ହେବ ଏବଂ ନୀଳାଦ୍ରୀ ବିଜୟ 15 ଦିନ ପରେ ଆଉ ଗୋଟେ ଥର ହେବ, ଏହି ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ସେବାୟତମାନଙ୍କୁ ଆପଣ ପରାମର୍ଶ ଦେବେ କି ଯଥାଶୀଘ୍ର ଆସିକି କୋଭିଡ୍ ନେଗେଟିଭ୍ ରିପୋର୍ଟ ଟେଷ୍ଟ କରନ୍ତୁ ବା କୋଭିଡ୍ ଆର୍ଟିଫିସିଆଲ୍ ଟେଷ୍ଟ କରନ୍ତୁ? ଆଜିଠାରୁ କୋଭିଡ୍ ଆର୍ଟିଫିସିଆଲ୍ ଟେଷ୍ଟ ଆରମ୍ଭ ହୋଇଯାଇଛି, 3 ଦିନ ଧରି ଆମର ଚାଲିବ 22 ତାରିଖ ଯାଙ୍କ। ତେଣୁକରି ସମସ୍ତେ ଯେଉଁମାନେ ସ୍ନାନ ପୂର୍ଣ୍ଣିମାରେ ଅଂଶଗ୍ରହଣ କରିବେ ସେମାନେ ତ ସମସ୍ତେ ଟେଷ୍ଟ କରି ନେଗେଟିଭ୍ ରିପୋର୍ଟ ଦେଖାଇବା ପାଇଁ ସମସ୍ତଙ୍କ ବ୍ୟବସ୍ଥା କରାଯାଇଛି। ସତୀଶ ଯାହା ପ୍ରତିକ୍ରିୟା ଶୁଣିଥିଲେ, କିନ୍ତୁ ଛତିଶ ନିଯୋଗ ବୈଠକରେ ଆଜି ଯାହା ନିଷ୍ପତ୍ତି ହେଲା, ଯେହେତୁ ମହାପ୍ରଭୁଙ୍କର ଆଜି ପବିତ୍ର ରାଜେନ୍ଦ୍ର ଅଭିଷେକ ନୀତି ଆରମ୍ଭ ହେବ, ଆଜିଠାରୁ ରଥଯାତ୍ରା ଶେଷ ପର୍ଯ୍ୟନ୍ତ ଆମେ କହିପାରିବା ନୀଳାଦ୍ରୀ ବିଜୟ ଶେଷ ପର୍ଯ୍ୟନ୍ତ ତମାମ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି ଏବଂ ରଥଯାତ୍ରା, ବାହୁଡ଼ାଯାତ୍ରା, ସୁନାବେଶ, ଅଦରପଣା ଏବଂ ନୀଳାଦ୍ରୀ ବିଜେ ଏ ତମାମ ନୀତିକାନ୍ତି ସବୁ ମହାପ୍ରଭୁଙ୍କର ବିନା ଭକ୍ତରେ ଅନୁଷ୍ଠିତ ହେବ, କିନ୍ତୁ ସବୁକିଛି ଅନୁଷ୍ଠିତ ହେବ ସତୀଶ କୋଭିଡ୍ କଟକଣା ମୁତାବକ। ଧନ୍ୟବାଦ ଆଲୋକ ସୂଚନା ପାଇଁ। ଆଲୋକ ଆଶୁତୋଷ ଆମ ପ୍ରତିନିଧି ଯେଭଳି ଭାବରେ ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ବରିଷ୍ଠ ସେବାୟତଙ୍କର, ଛତିଶା ନିଯୋଗ ସଦସ୍ୟଙ୍କର, ଯେ କିଭଳି ଭାବରେ ଏଥର ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ଆଜି ଛତିଶା ନିଯୋଗ ବୈଠକରେ ଯାହା ଚୂଡ଼ାନ୍ତ ହୋଇଛି, ପୂର୍ବ ବର୍ଷ ଭଳି ଏଥର ମଧ୍ୟ କୋଭିଡ୍ କଟକଣା ଭିତରେ ବିନା ଭକ୍ତରେ ଏହା ସମ୍ପନ୍ନ ହେବ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ, ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଖବର ଆଗକୁ ମଧ୍ୟ ରହିଛି, କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବିରତିର। ଖୁବ୍ ଶୀଘ୍ର ଡିସ୍ଚାର୍ଜ ହେବେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଆସନ୍ତା 3-4 ଦିନ ଭିତରେ ଡିସ୍ଚାର୍ଜ ହେବେ ବୋଲି ଏମ୍ସ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟବ୍ୟବସ୍ଥାରେ ବେଶ୍ ଉନ୍ନତି ଆସିଛି, ସେମି ଆଇସିୟୁରେ ଥିଲେ ମଧ୍ୟ ସାଧାରଣ ୱାର୍ଡ ଭଳି ତାଙ୍କର ଚିକିତ୍ସା ଚାଲିଛି। ଏବେ ସେ କଥାବାର୍ତ୍ତା କରୁଛନ୍ତି, ଚଲାବୁଲା କରିପାରୁଛନ୍ତି, ତାଙ୍କୁ ଏବେ ଚୁଡ଼ା ଓ କଦଳୀ ଖାଇବାକୁ ଦିଆଯାଉଛି। 4 ଜଣିଆ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛନ୍ତି। କରୋନାରେ ଆକ୍ରାନ୍ତ ହୋଇ 2 ମାସ ତଳେ ଏପ୍ରିଲ 20 ତାରିଖରେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା, ଏବେ ସେ କୋଭିଡ୍ ନେଗେଟିଭ୍ ଅଛନ୍ତି। ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା ସାର୍ଙ୍କର ବହୁତ ଭଲ ଅଛି, ଆଇସିୟୁରେ ତାଙ୍କୁ ରଖାହେଇଛି, ଅନ୍ୟ ଯେଉଁ ସପୋର୍ଟ ତାକୁ ବାହାର କରାହେଇକି ସେ ମାନେ ୱାର୍ଡ଼ରେ ଥିଲା ଭଳିଆ ଅଛନ୍ତି। ପ୍ରତିଦିନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଚେକଅପ୍ ହେଉଛି, ରିପୋର୍ଟ ବି ଯାଉଛି, ଆଉ ବହୁତ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ସେ ବର୍ତ୍ତମାନ ନିଜେ ଚାଲିବା ଆରମ୍ଭ କଲେଣି, ଚାଲୁଛନ୍ତି, ଟିକିଏ ଟିକିଏ ସେମି ସଲିଡ୍ ଖାଦ୍ୟ ବି ଖାଉଛନ୍ତି। ଆମର ଯେଉଁ ଆସେସମେଣ୍ଟ ଟିମ୍ ମତାମତ ଅନୁସାରେ ସେ ଆଉ 3-4 ଦିନ ପରେ ଆମେ ତାଙ୍କୁ ଡିସ୍ଚାର୍ଜ ବି କରିଦେବୁ। କଟକ ନରସିଂହପୁର ପୋଲିସର ଦବଙ୍ଗିରି ମଦପି PCR ଭ୍ୟାନ୍ରେ ବାବାଜୀଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ, ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ପରେ ଅଡୁଆରେ ନରସିଂହପୁର ASI ପବିତ୍ର ମୋହନ ପଟ୍ଟନାୟକ, ସେ ବାବା ଗୋବିନ୍ଦ ଚରଣ ଦାସଙ୍କୁ ଖରାପ ବ୍ୟବହାର କରିଥିବା ନେଇ ଥାନାରେ ଏତଲା ମଧ୍ୟ ହୋଇଛି। ତେବେ ପଚରାଉଚରା ପାଇଁ ନେଉଥିବା ବେଳେ ପୋଲିସ ବାବୁଙ୍କର ଏଭଳି ଆଚରଣକୁ ନେଇ ପ୍ରଶ୍ନ ଉଠିଛି। ଆସନ୍ତୁ ଶୁଣିବା କ'ଣ ଥିଲା ପୁରା ଘଟଣା। ଭାଗବତ ମାନେ କଣ ବୁଝା ତୁ ବାବାଜୀ ହେଇଛୁ, ମତେ କହ ନଙ୍ଗଳା ପିଟିବୁ ନହେଲେ କାହିଁକି କହ ପିଟିବି ତ କହୁଛି କହୁଥିବେ ପିଟିବେ ପିଟିବା କଣ କହୁନା ତାପଟେ ଏଠି କଣ ଯିବ ଭାଗବତ ମାନେ ଜାଣିଲୁ କି ବାବାଜୀ ହେଇଯିବ ମୁଁ ଯାହା ହୁଏ ତମର କଣ ଯାଇଛି ଟୁନା ସାହୁ ଚାଲୁନାହାନ୍ତି, ମୁଁ ଆପଣଙ୍କୁ ଦେଖେଇ ଚାଲନ୍ତୁ, ଆମେ ଚୋର ନା କଣ ଯେ ଆପଣ ଯେମିତି ବ୍ୟବହାର କରୁଛନ୍ତି। ଆପଣ ଏମିତି ଭାଷା କାହିଁ ବ୍ୟବହାର କରୁଛନ୍ତି? ବହୁତ ଅସଭ୍ୟାସରେ ମଧ୍ୟ ଗାଳି କରିଛନ୍ତି, ପୁଅ ବାପାଜୀ ହେଇଛୁ ଭାଗବତ ମାନେ କ'ଣ, ଆଉ ଅତ୍ୟଧିକ ମଦ୍ୟପାନ କରିଛନ୍ତି। ତାଙ୍କ ଷ୍ଟାଫ୍ ମାନଙ୍କୁ ମଧ୍ୟ ସେ ଚିହ୍ନି ପାରୁନାହାନ୍ତି ଯେ କିଏ ପଛରେ ବସି ଲାଇଟ୍ ମାରିକି ଦେଖେଇବାକୁ ମଧ୍ୟ ପଡ଼ିଛି ନୁହଁ, ଏବଂ ଏତେ ମଦ୍ୟ ପିଇକି ଏମିତି ଡ୍ୟୁଟି କରିବା କଥା ନୁହେଁ। ଆଉ ଏତେ ବଡ଼ ଶିକ୍ଷିତ ସେମାନେ, ଆଉ ଏତେ ବଡ଼ ପୋଷ୍ଟରେ ଅଛନ୍ତି, ଆଉ ସେମାନେ ନିହାତି ପକ୍ଷରେ ତାଙ୍କ ଡ୍ୟୁଟିଟାକୁ ସୁଚାରୁ ରୂପେ କରିବା ଦରକାର। ମୁଁ ଯାହା ହୁଏ ତମର କଣ ଯାଇଛି ଟୁନା ସାହୁ ଚାଲୁନାହାନ୍ତି, ମୁଁ ଆପଣଙ୍କୁ ଦେଖେଇ ଚାଲନ୍ତୁ, ଆମେ ଚୋର ନା କଣ ଯେ ଆପଣ ଯେମିତି ବ୍ୟବହାର କରୁଛନ୍ତି।
ପରବର୍ତ୍ତୀ ଖବରକୁ ଯିବା। ଯାଜପୁର ଜିଲ୍ଲା ବରୀ ବ୍ଲକ ଶଙ୍କରାକୁଳ ଗାଁରେ ଅଭାବନୀୟ ଘଟଣା। ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ବୁଡ଼ିଗଲେ ଦୁଇ ଯୁବକ। ଗ୍ରାମବାସୀ ଓ ଅଗ୍ନିଶମ ବାହିନୀ ଖୋଜାଖୋଜି କରିବା ପରେ ଦୁଇ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ଦୁଇ ଜଣ ହେଲେ ବାଲିଆ ଗାଁର କାଳନ୍ଦି ପଣ୍ଡାଙ୍କ ପୁଅ ଜିତେନ୍ଦ୍ର ଏବଂ ଶରତ ମିଶ୍ରଙ୍କ ପୁଅ ସୁନୀଲ। ଆଜି ଉଭୟ ଯୁବକ ଗାଧୋଇବା ପାଇଁ ନଦୀକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। ଖବର ପାଇ ଗ୍ରାମବାସୀ ପ୍ରଥମେ ଖୋଜାଖୋଜି କରିବା ପରେ ସ୍ଥାନୀୟ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ନଦୀରୁ ଉଭୟଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବରୀ ପ୍ରତିନିଧି ସତ୍ୟରଞ୍ଜନଙ୍କର। ସତ୍ୟ, ଦୁଇ ଜଣଙ୍କର ମୃତଦେହ ମିଳିସାରିଛି, ତ କେମିତି ଘଟଣା ଘଟିଲା, ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି? ଦେଖନ୍ତୁ, ଏଠି ଲୋକମାନେ ଗାଧୋଇବା ପାଇଁ ଆସିଥିଲେ, ପିଲାମାନେ ଗାଧୋଇବା ପାଇଁ ଆସିଥିଲେ। ସେମାନେ ତିନି ଜଣ ସାଙ୍ଗ ହୋଇକି ଆସିଥିଲେ ଗାଧୋଇବା ପାଇଁ। ତାଙ୍କ ଘର ହେଉଛି ବରୀ ବ୍ଲକର ବାଲିଆ ପଞ୍ଚାୟତରେ। ସେମାନେ ଈଶାଣପୁର ପଞ୍ଚାୟତ ପାଖ ପଞ୍ଚାୟତ, 2 କିଲୋମିଟର ଦୂରରେ ଅଛି ଈଶାଣପୁର ପଞ୍ଚାୟତର ଶଙ୍କରାକୁଳ ଗାଁ, ସେଠିକି ଆସିଥିଲେ ସେ ବ୍ରାହ୍ମଣୀ ନଦୀରେ ଗାଧୋଇବା ପାଇଁ। ଏବଂ ଦୁଇ ଜଣ ନଈରେ ଗାଧୋଇଥିଲେ, ଆଉ ଜଣେ ଉପରେ ବସି ଦେଖୁଥିଲେ। ଏହି ସମୟରେ ହଠାତ୍ କିଛି ମାନେ ଯେଉଁ ବର୍ଷା ଜୋର ହେଇଛି, ଗତ 2-3 ଦିନ ହେଇକି ଜୋର ବର୍ଷା ହେଇଛି। ବର୍ଷା ହେବା ଦ୍ୱାରା ପାଣି ଅଧିକା ହେଇଯାଇଛି, ଯେଉଁଟା ପିଲାମାନେ ଜାଣିପାରିନଥିଲେ, ଯୁବକମାନେ ଜାଣିପାରିନଥିଲେ। ପାଣିରେ ବସିଲା ବେଳେ ହଠାତ୍ ସେମାନେ ବୁଡ଼ି ଯାଇଛନ୍ତି, ଏବଂ ଏ ଯେଉଁ ବୁଡ଼ିଯିବା ଦ୍ୱାରା ଆଉ ସେମାନେ ଉଠିପାରୁନାହାନ୍ତି। ନଈର ଅପର ପଟରେ ଯେଉଁମାନେ ଗାଧୋଉଥିଲେ ସେମାନେ ଦେଖିକି ହୋ ହାଲ୍ଲା ପକେଇକି ସେଠି ପହଞ୍ଚିଲା ବେଳକୁ ଆଉ ଖୋଜିକି ପାଇଲେ ନାହିଁ। ତାପରେ ଅଗ୍ନିଶମ ବିଭାଗକୁ ଖବର ଦିଆଗଲା, ଏବଂ ଏ ଖବର ଯେତେବେଳେ ଗ୍ରାମବାସୀମାନେ ପାଇଲେ, ସେମାନେ ଯାଇକି କ'ଣ ଶବକୁ ଉଦ୍ଧାର କରିଛନ୍ତି। ଏଠି ବହୁ ଲୋକ ଅଛନ୍ତି ଯେଉଁମାନେ ଶବକୁ ଉଦ୍ଧାର କରିଛନ୍ତି, ସେମାନେ ଆମ ସାଙ୍ଗରେ ଅଛନ୍ତି, ଏବଂ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, କିଛି ଲୋକ ଅଛନ୍ତି। ସେମାନେ ଅଭିଯୋଗ କରୁଛନ୍ତି ଯେ ଏଠି ବହୁ ମାତ୍ରାରେ ବାଲି ମାଫିଆ ମାନେ ବାଲି ଉଠେଇକି ନେଉଛନ୍ତି, ଯେଉଁଥିପାଇଁ କି ରାତି ଅଧିଆ ବାଲି ଉଠେଇକି ନେଉଛନ୍ତି। ଖାଲ ହେଇଯାଉଛି, ଯେଉଁ ଖାଲରେ ଲୋକମାନେ ପଡ଼ିକି ପିଲା ଯୁବକମାନେ ବୁଡ଼ି ଯାଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ସେ କ'ଣ କହୁଛନ୍ତି ଶୁଣିବା। ଗଣ୍ଡ କରିଦେଇଛନ୍ତି, ଯୋଉ ଗଣ୍ଡରେ କି ଜାଣି ହଉନି, ନଈ ମେଘ ପାଣି ହବା ଦ୍ୱାରା ଲୋକମାନେ ଗାଧେଇ ଯାଉଛନ୍ତି, ଗାଧେଇ ଯାଇ ପଡିକି ଲୋକମାନେ ମରୁଛନ୍ତି ବାଲି ମାଫିଆଙ୍କ ଯୋଗୁଁ। ଆଜି ଏଠି ଆମର ସବୁ ବର୍ଷ ପ୍ରାୟ 2-3 ଜଣ, 8 ବର୍ଷ 2 ଜଣ ମରିଥିଲେ, ତା ବର୍ଷ 2 ଜଣ ମରିଥିଲେ, ଏ ବର୍ଷ ଆଜି 2 ପିଲା ଯୁବକ ପିଲା ମଲେ ଆଜି ଏଇ ବାଲି ମାଫିଆଙ୍କ ପାଇଁ ସେ ଯୁବକ ପିଲା ଆଜି ମଲେ। ଦେଖନ୍ତୁ, ଏଠି କୁହାଯାଉଛି ଯେ ବାଲି ମାଫିଆ ମାନେ ରାତାରାତି ନଈକି ଖୋଳିକି ବାଲି ଉଠେଇ ଦେଉଛନ୍ତି, ଯେଉଁଥିପାଇଁ କି ଯୁବକମାନେ ବା ଯିଏ ଗାଧୋଇବାକୁ ଯାଉଛନ୍ତି, କେଉଁଠି କେତେ ପାଣି ଅଛି ଜାଣିପାରୁନାହାନ୍ତି, ସେଥିପାଇଁ ବୁଡ଼ି ଯାଉଛନ୍ତି। ଧନ୍ୟବାଦ ସତ୍ୟରଞ୍ଜନ ସୂଚନା ପାଇଁ। ସତ୍ୟରଞ୍ଜନଙ୍କର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ପ୍ରତିକ୍ରିୟା ନେଉଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କର କହିବା କଥା, ବାଲି ମାଫିଆମାନେ ବାଲି ଉଠେଇ ନେଉଛନ୍ତି, ସେଠି ଗାତ ସୃଷ୍ଟି ହୋଇଯାଉଛି ନଦୀ ଭିତରେ, ଗଣ୍ଡ ସୃଷ୍ଟି ହେଉଛି, ଯେଉଁଥିପାଇଁ କି ଯେତେବେଳେ ପାଣି ଆସୁଛି ଲୋକମାନେ ଜାଣିପାରୁନାହାନ୍ତି କେଉଁଠି ଖାଲ କେଉଁଠି ଢିପ ନଦୀ ଭିତରେ, ଏବଂ ବୁଡ଼ିକି ପ୍ରାଣ ହରାଉଛନ୍ତି। ଏବଂ ଏ ଘଟଣା ବାରମ୍ବାର ଘଟୁଛି, କିନ୍ତୁ ବାଲି ମାଫିଆମାନଙ୍କ ଉପରେ କୌଣସି ରୋକ ଲାଗିପାରୁନାହିଁ ବୋଲି ଅଭିଯୋଗ କରୁଥିଲେ ସ୍ଥାନୀୟ ଲୋକେ। ଖବର ଆଗକୁ ମଧ୍ୟ ରହିଛି, ବୁଲେଟିନ୍ରେ ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍ ର। ପଞ୍ଚଭୂତରେ ଲୀନ ହେଲା ସୁନାମଧନ୍ୟ ଗାୟିକା ତପୁ ମିଶ୍ରଙ୍କ ପାର୍ଥିବ ଶରୀର। ଗତକାଲି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଆଜି ସତ୍ୟନଗର ସ୍ଥିତ ଶ୍ମଶାନରେ ତପୁ ମିଶ୍ରଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦୀର୍ଘ 28 ଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହେବା ପରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତପୁ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଓ ପରେ ଫୁସ୍ଫୁସ୍ ସଂକ୍ରମଣ ଘଟି ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇଥିଲା। ଶନିବାର ରାତିରେ ତାଙ୍କର ପରଲୋକ ହୋଇଛି। ଓଡ଼ିଶାର ଜଣେ ଜଣାଶୁଣା କଣ୍ଠଶିଳ୍ପୀଙ୍କ ବିୟୋଗରେ ଶୋକର ଛାୟା ଖେଳିଯାଇଛି। ଏବେ ବି ତ ମୋତେ ବିଶ୍ୱାସ ହେଉନି କି ତପୁ ଦିଦି ଆମ ଭିତରେ ନାହିଁ। ବହୁତ ହି କଷ୍ଟରେ ଏଇଟା ଭିତରେ ନେବାକୁ ପଡ଼ୁଛି। ସିଏ ବହୁତ ଭଲ ସମସ୍ତଙ୍କୁ, ମାନେ ଯାହା ପାଇଁ, ମାନେ ଯିଏ ଦୁନିଆକୁ ହସାଏ ଆଜି ପୁରା ଦୁନିଆ ତା ପାଇଁ କାନ୍ଦୁଛି। ତ ଏଇ ଯେ ବିଶ୍ୱାସ ହେଉନି, ଆଉ ମାନେ ବହୁତ କଥା କହିକି ଯାଇଥିଲା କି ଆସିଲେ ଏମିତି କରିବି, ତ ଦିସ୍ ଇଜ୍ ନଟ୍ ଦ ରାଇଟ୍ ଏଜ୍ ଟୁ ଗୋ। ଏଇଟା ଏକ୍ସେପ୍ଟେନ୍ସ ହବନି, ଏଇଟା ଆମେ ଆକ୍ସେପ୍ଟ କରିପାରୁନୁ। କଳାକାର ଥିଲେ, ଯେମିତି କଣ୍ଠଶିଳ୍ପୀ ଥିଲେ, ସେମିତି ବହୁତ ଭଲ ମଣିଷ ଥିଲେ। ତାଙ୍କ ସହିତ ପର୍ସନାଲି ଫ୍ୟାମିଲି ସହିତ ବହୁତ ଭଲ ସମ୍ପର୍କ, ତାଙ୍କ ହଜବେଣ୍ଡ ସହିତ ବହୁତ ଭଲ ସମ୍ପର୍କ। ତ ଏ ଜିନିଷ ବିଶ୍ୱାସ କରି ହେଉନି ଯେ ଏମିତି କିଛି ଘଟିଗଲା ବୋଲି, ଆଉ ମୋ ପାଖରେ ବିଶେଷ ଶବ୍ଦ ନେଇକି କହିବା ପାଇଁ ଜିନିଷ। କଟକ କଲେଜ ଛକରେ ହତ୍ୟାକାଣ୍ଡ, ରାସ୍ତା କଡ଼ରେ ଶୋଇଥିବା ବ୍ୟକ୍ତିଙ୍କୁ ବିଭତ୍ସ ହତ୍ୟା। ଘଟଣାସ୍ଥଳରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ଘଟଣା ଘଟିଛି। ଘଟଣାସ୍ଥଳରେ ପୁଲିସ୍ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଗୁରୁତର ମହିଳାଙ୍କୁ ଚିକିତ୍ସା ପାଇଁ ଏସ୍ସିବି ପଠାଯାଇଛି।
ଉଭୟ ଶ୍ରମିକ ଶ୍ରେଣୀର ଲୋକ ହୋଇଥିବା ବେଳେ ପ୍ରତିଦିନ କଲେଜ ଛକରେ ଥିବା ଦୋକାନ ବାରଣ୍ଡାରେ ଶୁଅନ୍ତି। ତେବେ ହତ୍ୟାକାଣ୍ଡରେ ମହିଳାଙ୍କର ସ୍ୱାମୀ ଓ ଆଉ ଜଣେ ବ୍ୟକ୍ତି ସାମିଲ ହୋଇଥିବା ନେଇ ଡିସିପି ସୂଚନା ଦେଇଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ ତଦନ୍ତ ଚାଲିଛି। ମୃତକଙ୍କ ଘର ଜଗତସିଂହପୁର ଜିଲ୍ଲା ରାହାମାରେ ବୋଲି ସୂଚନା ମିଳିଛି। ସେପଟେ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ପ୍ରମାଣ ସଂଗ୍ରହ କରୁଛି ସାଇଣ୍ଟିଫିକ୍ ଟିମ୍। ଇମିଡ଼ିଏଟଲି ପୋଲିସ ଏଠି ପହଞ୍ଚିଲା। ପହଞ୍ଚିଲା ପରେ ଜଣାପଡ଼ିଲା କି ସେ ଯେଉଁ ପୁରୁଷ ଅଛି ସେ ଏଠି ସ୍ପଟରେ ଡେଥ୍ କରିଯାଇଛି। ମହିଳାକୁ ଇମିଡ଼ିଏଟଲି ସ୍ଥାନାନ୍ତର କରାଗଲା ଏସ୍ସିବିକୁ। ସେଠି ତାକୁ ଏବେ ବର୍ତ୍ତମାନ ସର୍ଜରୀ ଚାଲୁଛି। ମହିଳା ଯେଉଁ ଆମକୁ କହିଲା କି ଦୁଇ ଜଣ ଲୋକ ଯେଉଁ ଭିତରେ ତାର ସ୍ୱାମୀ ଆଉ ଜଣେ ଲୋକ ଆସିକି ଏ ଆସଲ୍ଟ କରିଛନ୍ତି। ସେ ଏଠି ତା ସାଙ୍ଗରେ ରହୁଥିଲା, ତା'ର ହଜବେଣ୍ଡ ସାଙ୍ଗରେ ଝଗଡ଼ା ହେଇକି ସେ ଘର ଛାଡ଼ିକି ଆସିଯାଇଥିଲା। ସେମାନଙ୍କୁ ମଧ୍ୟ ଆମେ ଖୋଜୁଛୁ, ବାକି ଇନ୍ଭେଷ୍ଟିଗେସନ୍ ଆମର ଚାଲୁଛି। ସାଇଣ୍ଟିଫିକ୍ ଟିମ୍କୁ ବି ଡାକା ହେଇଛି, ସେମାନେ ଆସିକି ସବୁ ଏଭିଡେନ୍ସକୁ କଲେକ୍ସନ୍ କରିବେ। ସମୟ ହେଉଛି ବୁଲେଟିନ୍ରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।